ପଢ଼ା ବିଭାଗର ଅଜବ ନୀତି। ବିଭାଗୀୟ ତ୍ରୁଟି ଯୋଗୁଁ ପଢ଼ା ଆରମ୍ଭରୁ ପାଠରେ ଡୋରି, ସ୍କୁଲ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ମୟୂରଭଞ୍ଜ ବିଜାତଳା ବ୍ଲକ ଚଢ଼େଇ ପାହାଡ଼ି ପଞ୍ଚାୟତର ରଙ୍ଗାମାଟିଆ ଗାଁରେ ରହୁଛନ୍ତି 500ରୁ ଉର୍ଦ୍ଧ ଲୋକ। ଗାଁରେ ଥିବା ପ୍ରାଇମେରୀ ସ୍କୁଲରେ 15 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ଯୋଗୁଁ ସ୍କୁଲଟି ବନ୍ଦ ହୋଇଯାଇଥିଲା ଏବଂ ସେତେବେଳେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ରଙ୍ଗମାଟିଆ ଗାଁରୁ ପାଖାପାଖି 4 କିଲୋମିଟର ଦୂର ଚଢ଼େଇ ପାହାଡ଼ି ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହି 4 କିଲୋମିଟର ଜଙ୍ଗଲିଆ ରାସ୍ତାରେ ସବୁବେଳେ ବନ୍ୟଜନ୍ତୁଙ୍କ ଭୟ ରହିଛି, ସେଥିପାଇଁ ପିଲାଙ୍କୁ ସ୍କୁଲ ପଠାଇବାକୁ ଡରୁଛନ୍ତି ଅଭିଭାବକ। ସାର୍, ବନ୍ଦ ହେଲାବେଳେ ଆମ ସ୍କୁଲରେ 15 ଜଣ ପିଲା ପାଠ ପଢ଼ୁଥିଲେ, ଏବେ ଆମ ଗାଁରେ 50-55 ପିଲା ପଢ଼ିବା ଯୋଗ୍ୟ ହୋଇଗଲେଣି। ତ ସାର୍, ଆମର ସ୍କୁଲ ଖୋଲା ହେଇନି, ବନ୍ଦ ହୋଇଯାଇଛି। ସାର୍, ଯେଉଁ ପିଲାମାନେ ଏବେ ସ୍କୁଲରେ ପାଠ ପଢ଼ୁଥିଲେ ଆଗରୁ, ସେମାନେ ତ ଏବେ ଆଉ କେଉଁଠି ଆଡ଼ମିସନ୍ ବି ନେଇନାହାନ୍ତି। ତାପରେ ଏମିତି ସେମିତି ଗାଁରେ ବୁଲୁଛନ୍ତି ଆଉ, ବୁଲାବୁଲିକି ପିଲା ଗୁଡ଼ାକ ଖରାପ ହେଇଗଲେ ଆଉ। ଆମର ସ୍କୁଲ 2 ବର୍ଷ ହେଇଗଲା, ବନ୍ଦ ହେଇଗଲା। ତାପରେ ଏଇନା ଛୁଆ ପିଲା ତ ସମସ୍ତେ ଗାଈ ଗୋରୁ ସାଙ୍ଗରେ ମାନେ ଖେଳୁଛନ୍ତି, ଯୁଆଡ଼େ ଛେଳି ଜଣେ ବଗାଡ଼ ଗଲା, ଜଣେ ଗାଈ ବଗାଡ଼ ଗଲା, କିଏ ଘୁଷୁରୀ ବଗାଡ଼ ଗଲା, ମାନେ ଦୁନିଆ ବିଭିନ୍ନ ଇଆଡ଼େ ସିଆଡ଼େ ଛୁଆମାନେ ଖେଳୁଛନ୍ତି, ଡାଣ୍ଡରେ ପାଠ ପଢ଼ୁନାହାନ୍ତି। ଗାଁରେ 50ରୁ ଅଧିକ ପିଲା ଅଛନ୍ତି, ଯେଉଁଥିରେ 25ରୁ ଅଧିକ ପିଲା ସ୍କୁଲରେ ନାମ ଲେଖାଇବାକୁ ଯୋଗ୍ୟ ହେଲେଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପାଖରେ ସ୍କୁଲ ନଥିବାରୁ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଅଜବ ଉତ୍ତର ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। କେତେ ସ୍କୁଲରେ ପାଠ ପଢୁଛୁ? ଚତୁର୍ଥ। କୋଉ ସ୍କୁଲରେ? ରଙ୍ଗାମାଟିଆର। ଏଇ ସ୍କୁଲରେ? ହଁ। ଏଠି ସ୍କୁଲ ଆସୁ? ହଁ ଆସୁ। ସ୍କୁଲ ଖୋଲା ହଉଛି? ନାଇଁ। ବନ୍ଦ ରହୁଛି? ହଁ। ସାର୍ ମାନେ କେହି ଆସୁଛନ୍? ନାଇଁ। କେତେ ଦିନ ହେଲା? 2 ବର୍ଷ। ଆମେ ଗାଁ ବାଲା ସହିତ ବୈଶ ଚେୟାରମ୍ୟାନ୍କୁ ବି ନେଇଥିଲି, ଆଉ କିଛି ଗାଁ ଲୋକ ବି ନେଇକି ଯାଇଥିଲି ଡି ଅଫିସ୍କୁ। ଡି ଅଫିସ୍ରେ ଆମକୁ କହିଲେ, ହଁ ବାରିପଦା ଯାଇଥିଲୁ, ସେଠି କହିଲେ ଆମକୁ ଯେଉଁ ରିପୋର୍ଟ ଆସିଛି ସେଇ ରିପୋର୍ଟ ଇଏ କରି ଆମେ କିଛି କରିପାରିବୁ ନାହିଁ। ତାଙ୍କର ରିପୋର୍ଟ ଆଧାର ଦେଇକରି ସ୍କୁଲଟିକୁ ବନ୍ଦ କରିଦେଲେ। ଯେ ସାର୍, ଆମେ ଇଚ୍ଛା କରୁଛୁ ଯେ ଆମ ପିଲା ପଢ଼େଇବା ପାଇଁ, ଯେ ସ୍କୁଲ ବନ୍ଦ ହେଇଛି ପଢ଼େଇବ କେମିତି, ଯେ ଆଶା କରୁଛୁ ସରକାରକୁ ଆମେ ଜଣାଉଛୁ, ଏ ଜିନିଷ ଦୁଃଖ ଜଣାଉଛୁ ଯେ ସରକାର ଏଇ ଆମ ସ୍କୁଲଟିକୁ ପୁନର୍ବାର ଆରମ୍ଭ କରାଯାଉ। ବିଲ 15 ପିଲା ହେଲେ ଆମ ସ୍କୁଲ ବନ୍ଦ ହେବା କଥା, ତେଣୁ ସେଥିରେ ବିଲ 15 ପିଲା ଥିବା ଯୋଗୁଁ ସେ ସ୍କୁଲଟି ବନ୍ଦ ହେଇଯାଇଛି, ଏବଂ ସେ ସ୍କୁଲଟା ନିୟର ବାଇ ସ୍କୁଲ ଚଢ଼େଇ ପାହାଡ଼ି ହାଇସ୍କୁଲରେ ମର୍ଜ ହେଇଯାଇଛି। ସେ ଗାଁବାଲା ତାଙ୍କର ପିଲା ସଂଖ୍ୟା ଅଧିକ ହେଲେ ସେମାନେ ଆମକୁ ଗୋଟେ ଲେଖା ଦେବେ, ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବୁ, ତେଣୁ ସେଥିରେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼ କରିବେ ସେ ଅନୁସାରେ ସେମାନେ କାର୍ଯ୍ୟ କଲେ ତାଙ୍କ ସ୍କୁଲ ଖୋଲିପାରିବ। ଗାଁ ଲୋକଙ୍କ ପ୍ରଶ୍ନ, ଯଦି 15ରୁ କମ୍ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ହେଲା, ସେଠି 25ରୁ ଅଧିକ ପିଲାଙ୍କ ପାଇଁ କାହିଁକି ସ୍କୁଲ ଖୋଲାଯିବନି? କାହିଁକି ବର୍ଷ ବର୍ଷ ଧରି ଶିକ୍ଷାରୁ ବଞ୍ଚିତ ରଙ୍ଗମାଟିଆ ଗାଁର ଛାତ୍ରଛାତ୍ରୀ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ପାଇଁ ଦାୟୀ କିଏ? ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।